ଭୀମ ନାମରେ ଜଣେ କୃଷକ ଗାଁଠାରୁ କିଛି ଦୂରରେ ଗୋଟିଏ କ୍ଷେତ କିଣିଲା। ଭୀମକୁ ସେ କ୍ଷେତଟି ବହୁତ କମ୍ ଦାମରେ ମିଳିଗଲା। ଆଉ କ୍ଷେତଟି ମଧ୍ୟ ବହୁତ ବଡ଼ ଥିଲା। ଗୋଟିଏ ଦିନ ଭୀମ ଚିନ୍ତା କଲା ଯେ ଏବେ ମୋତେ ସେ କ୍ଷେତରେ ଫସଲ କରିବାକୁ ହେବ। ଯାଏ ଆଜି ହିଁ ମୋ କ୍ଷେତରେ ଖୋଳାଖୋଳି କାର୍ଯ୍ୟ ଆରମ୍ଭ କରିଦିଏ। ଆଉ ଯେତେବେଳେ ଭୀମ ତା କ୍ଷେତରେ ଖୋଳାଖୋଳି କରୁଥିଲା, ସେତେବେଳେ ତା ଗୋଡ଼ରେ ଆଘାତ ଲାଗିଲା। ଆଉ ସେ ତା କାମକୁ ଅଧାରେ ଛାଡ଼ି ଘରକୁ ଫେରିଆସିଲା। ଭୀମର ସ୍ତ୍ରୀ ମାୟା ତାକୁ ପଚାରିଲା, ଆହା, ତୁମକୁ ଏ ଆଘାତ କେମିତି ଲାଗିଲା? ଏଇ ଆମ କ୍ଷେତରେ କାମ କରୁଥିଲା ବେଳେ ଆଘାତ ଲାଗିଗଲା। ତାପରେ ମାୟା ଭୀମର ଆଘାତରେ ଔଷଧ ଲଗେଇଦେଲା, ଆଉ ଦୁଇଜଣ ଶୋଇପଡ଼ିଲେ। ତାପର ଦିନଠାରୁ ଭୀମ ଯେତେବେଳେ ବି କ୍ଷେତରେ କାମ କରିବାକୁ ଯାଏ, ତା ସହିତ କିଛି ନା କିଛି ଖରାପ ହୁଏ। କହିବାକୁ ଗଲେ ଭୀମ ସେ କ୍ଷେତରେ କୌଣସି ମତେ କାମ କରିପାରିଲା ନାହିଁ। ଏଇ କଥା ସେ ତା ସ୍ତ୍ରୀକୁ ଆସି କହିଲା, ମାୟା, ମୁଁ ଯେତେବେଳେ ବି ନୂଆ କ୍ଷେତରେ କାମ କରିବାକୁ ଯାଉଛି, କିଛି ନା କିଛି ବାଧାବିଘ୍ନ ଆସୁଛି। ସଫା ସଫା କୁହ ନା, କଥା କ'ଣ? ଆରେ, ପ୍ରଥମ ଥର ପାଇଁ ମୁଁ କ୍ଷେତରେ ଯେତେବେଳେ କାମ କରିବାକୁ ଗଲି, ମୋତେ ଏତେ ବଡ଼ ଆଘାତ ଲାଗିଲା। ଆଉ ଦ୍ୱିତୀୟ ଥର ଟ୍ରାକ୍ଟରରେ ନିଆଁ ଲାଗିଗଲା। ଆଉ ଏମିତି ଭାବରେ ସବୁଥର କିଛି ନା କିଛି ବାଧାବିଘ୍ନ ଘଟୁଛି। ହଁ, ମୁଁ ବି ସେୟା ଭାବୁଛି, ତୁମେ ସତ କଥା କହୁଛ। ଆମକୁ ଏ ବିଷୟରେ ପଣ୍ଡିତ ମହାଶୟଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଲାଗୁଛି ସେ କିଛି ଉପାୟ ବତେଇ ପାରିବେ। ତାପରେ ଭୀମ ଆଉ ମାୟା ପଣ୍ଡିତ ମହାଶୟଙ୍କ ପାଖକୁ ଗଲେ, ଆଉ ତାଙ୍କୁ ସବୁ କଥା କହିଲେ। ଆପଣମାନେ କୋଉ କ୍ଷେତ କିଣିଛନ୍ତି? ଆମେମାନେ ସେ ଓସ୍ତ ଗଛ ପାଖରେ ଥିବା କ୍ଷେତଟିକୁ କିଣିଛୁ। କ'ଣ ହେଲା? କ'ଣ ହେଲା ପଣ୍ଡିତ ମହାଶୟ? ଆରେ, ସେ କ୍ଷେତଟା ତ ବହୁତ ଅଶୁଭ ଅଟେ। ବହୁତ ସାରା ଭୂତ ପିସାଚୁଣି ସେଠାରେ ବାସ କରନ୍ତି। ତୁମେମାନେ ସେ କ୍ଷେତକୁ ତ ଭୁଲି ଯାଅ। ମୁଁ ସେ କ୍ଷେତ ବିଷୟରେ କିଛି କରିପାରିବି ନାହିଁ। ପଣ୍ଡିତ ମହାଶୟ, କିଛି ତ ଉପାୟ ଥିବ? ମୁଁ ଏ ବିଷୟରେ କିଛି କରିପାରିବି ନାହିଁ। ତୁମେମାନେ ଏ ବିଷୟରେ ଏ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ସହ ଆଲୋଚନା କର। ପୂଜାରୀ ମହାଶୟ କେବେ ଦେଖା ହୋଇପାରିବେ, ଆଉ କେଉଁଠାରେ ଦେଖା ହେବେ? ତାଙ୍କ ଆସିବାର ସମୟ ହୋଇଗଲାଣି। ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ, ଏଇଠାରେ ହିଁ ତାଙ୍କୁ ଭେଟ ହୋଇପାରିବେ। ଠିକ୍ ଅଛି ପଣ୍ଡିତ ମହାଶୟ। ତାପରେ ପୂଜାରୀ ମହାଶୟ ଆସି ପହଞ୍ଚିଲେ, ଆଉ ଭୀମ ତାଙ୍କୁ ସବୁ କଥା କହିଲା। ତୁମେମାନେ ଚିନ୍ତା କର ନାହିଁ, ସେ କ୍ଷେତରେ ଏକାସଙ୍ଗରେ ସାତ ସାତ ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ସେ ପରିବାରର ଜଣେ ସଦସ୍ୟ ବଞ୍ଚିଯାଇଥିଲା, ଯିଏକି ଆପଣମାନଙ୍କୁ ଏ କ୍ଷେତ ବିକ୍ରି କରିଛି। ଆଉ ଆମମାନଙ୍କୁ ତାଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ପୂଜାରୀ ମହାଶୟ, ସେ ତ କ୍ଷେତ ବିକ୍ରି କରି ସହରକୁ ଚାଲିଗଲେଣି। କିନ୍ତୁ ଆମମାନଙ୍କୁ ତାଙ୍କୁ ଡାକିବାକୁ ହିଁ ପଡ଼ିବ, କାହିଁକିନା ତାଙ୍କ ବିନା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ଠିକ୍ ଅଛି ପୂଜାରୀ ମହାଶୟ, ମୁଁ ତାଙ୍କୁ ଡାକି ଆଣିବି। ତାପରେ ଭୀମ ସେ ଲୋକକୁ ସହରରୁ ଡାକି ଆଣି ଗାଁକୁ ନେଇ ଆସିଲା। ସେ ଲୋକଟିର ନାମ ଅମିତ ଥିଲା। ଅମିତ, ଆମକୁ ସବୁ ସତ ସତ କୁହ, ଏ ଜାଗାରେ ପ୍ରକୃତରେ କ'ଣ ହୋଇଥିଲା? ମୁଁ ଆଉ ମୋ ପୁରା ପରିବାର ଏ କ୍ଷେତରେ ରହୁଥିଲୁ, କିନ୍ତୁ ଆମ କ୍ଷେତ ବନ୍ଧକ ପଡ଼ିଥିଲା ସେ ବଡ଼ ଜମିଦାର ପାଖରେ। ଗୋଟିଏ ଦିନ ସେ ବଡ଼ ଜମିଦାର ତାଙ୍କୁ ଠିକ୍ ସମୟରେ ପଇସା ନ ମିଳିପାରିବାରୁ ଆମ ପରିବାରର ସବୁ ସଦସ୍ୟଙ୍କୁ ସେ କ୍ଷେତରେ ହତ୍ୟା କଲେ। କିନ୍ତୁ ମୁଁ କୌଣସି ମତେ ସେ କ୍ଷେତରୁ କଷ୍ଟେ ମଷ୍ଟେ ଫେରି ଆସିଲି। ଆଉ ଏବେ ମୁଁ ସେ କ୍ଷେତକୁ ବିକ୍ରି କରିବାକୁ ଏଠାକୁ ଆସିଥିଲି। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେ କ୍ଷେତରେ କୌଣସି ପ୍ରକାର କ୍ଷେତବାଡ଼ି କାର୍ଯ୍ୟ ହୋଇପାରୁନାହିଁ, କିନ୍ତୁ ଏ କ୍ଷେତ ବିଷୟରେ ଲୋକମାନେ ନାନା ରକମର କଥାବାର୍ତ୍ତା ହୋଇଛନ୍ତି। ମୋତେ ତ ଏମିତି କିଛି ବି ଲାଗୁନାହିଁ, ଆଉ ମୁଁ ଏ କଥାଗୁଡ଼ାକରେ ଜମାରୁ ବି ବିଶ୍ୱାସ କରେ ନାହିଁ। ପୁଅରେ, ଏଥିରେ ମାନିବା ନ ମାନିବାର କୌଣସି କଥା ଉଠୁନାହିଁ, କିନ୍ତୁ ଏ କ୍ଷେତ ପାଇଁ କାହାର ବହୁତ ବଡ଼ କ୍ଷତି ହେବାର ଲାଗିଛି। କାହାକୁ? ଏଇ ଭୀମକୁ, ଯାହାକୁ ତୁମେ ଏ କ୍ଷେତ ବିକ୍ରି କରିଛ। ତା ସହିତ ବହୁତ ଥର ଅଘଟଣ ଘଟିସାରିଛି। ଏବେ ତୁମେ କୁହ, ତୁମକୁ କ'ଣ ଜଣା ଅଛି? ତୁମ ଘର ଲୋକମାନଙ୍କର ଲାସ୍ କେଉଁଠାରେ ଅଛି? ହଁ, ମୁଁ ଜାଣିଛି। କେଉଁଠାରେ ଅଛି? ସେ କ୍ଷେତ ମଧ୍ୟରେ ଯେଉଁ ଓସ୍ତ ଗଛ ଅଛି, ସେ ଗଛ ତଳେ ସେମାନଙ୍କର ଲାସ୍ ପୋତା ହୋଇଛି। କିନ୍ତୁ ସେମାନଙ୍କ ଅନ୍ତିମ ସଂସ୍କାର କାହିଁକି କରେଇଲ ନାହିଁ? କାହିଁକି ନା ମୁଁ ଏଠାକୁ ପ୍ରାୟତଃ ଆସେ ନାହିଁ, ଆଉ ମୁଁ ଏ ବିଷୟରେ ଜମାରୁ ବି ବିଶ୍ୱାସ କରେ ନାହିଁ। ଅମିତ, ଆମେ ସେମାନଙ୍କର ଅନ୍ତିମ ସଂସ୍କାର କରିବାକୁ ହିଁ ପଡ଼ିବ, ଆଉ ଏସବୁ କାମ ତୁମେ ହିଁ କରେଇପାରିବ, କାହିଁକିନା ତୁମକୁ ଏଥିରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଠିକ୍ ଅଛି, ଆପଣଙ୍କୁ ଯଦି ଲାଗୁଛି ଏହା ଠିକ୍, ତାହେଲେ ମୁଁ ଏସବୁ କାମ କରିବାକୁ ପ୍ରସ୍ତୁତ ଅଛି। ତାପରେ ପୂଜାରୀ ମହାଶୟ ଅମିତଙ୍କୁ ସେ କ୍ଷେତକୁ ପଠେଇଲେ।
ଆଉ ଯେମିତି ଅମିତ ଅନ୍ତିମ ସଂସ୍କାର ପାଇଁ ଡିଆସିଲି ଲଗେଇଲା, ସେ ସବୁ ଆତ୍ମାମାନେ ଅମିତକୁ ଅଟକେଇବାକୁ ଚେଷ୍ଟା କଲେ। କିନ୍ତୁ ପୂଜାରୀ ମହାଶୟ ଅମିତକୁ ଆଗରୁ କହିସାରିଥିଲେ, ସେଥିପାଇଁ ଅମିତ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଅନ୍ତିମ ସଂସ୍କାର ସାରିଦେଲା। ଲୋକମାନେ ଏବେ କୁହାକୁହି ହୁଅନ୍ତି ଯେ ସେ କ୍ଷେତ ଆତ୍ମାମାନଙ୍କ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇସାରିଛି, ଆଉ ଭୀମ ମଧ୍ୟ ଏବେ ଆରାମରେ ସେ କ୍ଷେତରେ ଖେତୀବାଡ଼ି କରିଚାଲିଲା।